नमस्कार दर्शक बंधु, आज आम शुणा सत्य भामा अहंकार। भगवान को पाखे थे अहंकार से तो आज्ञा भगवान को पाखे थे अहंकार आम तो छार मनीष दूर अच्छा मानने आमर हम या कह कथा तुम तो बढ़िया कथा। देख ये दीजना कहले जदि जड़े बड़ पोस्ट पाखे अच्छी जदि बड़ पोस्ट बाला जहाँ करुच्ची आम तो छोटिया छोटिया पोस्ट अच्छु हम आ किंतु बड़ पोस्ट बाला निश्चित आज्ञा रही ना एड़े बड़ दुनिया जीए मालिक से मालिकों पाखे जी अच्छा से भावे मो स्वामी गोटे एत बड़ लोक हबनी अहंकार केमी किंतु से भगवान को जहाँ पर अहंकार भल लगे है भगवान सब कौन चिंता करती ना अहंकार विमुणात्मा कर्ता हम मिति मान्यते आउ जी अहंकार कर भगवान टे कष्ट लगे आज सत्य आम का अहंकार केमी किए कौन कौटी कमापूर्ण छेद दे जाणी ता पूर्व आसुना ना से ये मन को टे सुमन पथरे नवा आरि सुमन धन्यकार जीवन रे सुमन धन्यकार जीवन आरि सुमन धन्यकार जीवन रे सुमन कुचिनारे सुमन धन्यकार जीवन रे सुमन धन्यकार जीवन भल जमी खंडे दे प्रभु उत्कर्ष रे कसुथिबु भल जमी खंडे दे प्रभु उत्कर्ष रे चसुथिबु रे मन उत्कर्ष रे चसुथिबु सत्य पथ रूपी फसल बुणिबु जीवन रे हसुथिबु रे मन जीवन रे हसुथिबु सत्य पथे चली सतकर्म करी सत्य पथे चली सतकर्म करी संचय कर तू पुण्य रे सुमन धन्यकार जीवन रे सुमन धन्यकार जीवन रे सुमन धन्यकार जीवन प्रभु भगवान कृष्ण जेतबले देवी सत्यभामा को नेकरि जाइचंदी द्वारिकारे भल भावरे सब बुझे दोचंदी हे देवी तुम्हें अनेक प्रश्न मत पचारुच ए प्रश्न भीतर मु भावुची तुम्हें किए तुम पूर्व जन्म कौन थिला मु तुमको टिके बुझे दोची आ तुम पूर्व जन्म रे तुम्हें जड़े नैष्ठिक ब्राह्मणों झील थी जहाँफल छोट बलू माँ मरीगला तुमको बापा बहुत जहाँ को करदे समय अनुसार बहुत पर स्वामी आउ बापा उभय मरीगले तुम्हें कार्तिक व्रत कर सारापर धर्म बहुत बढ़ीगला तुम्हें जा बैकुंठ धाम माँ लक्ष्मी सहचरी रही आउ मोर भारी प्रिय जे तुम्हें जाच सत्यवामा तुम्हें मु देवराज इंद्र सहित भी लड़ी तुम्हें मगिल मोर पारिजात फूल दरकार मुगिली स्वर्ग दिय इंद्र कला देवी कहला आऊ मो सत्यवामा कही पुणी स्त्री कह स्वामी पुणी आस गोटे जिनस नपाए अन्न लोक मना कर मानिजी ताकू मारिकी पूरा मुझे आई तुम्हें कह से कल्पवृक्ष से कहीं र सी धराधाम को आसिया दरकारे
ମୁଁ ପୁଣି ତୁମରି କଥାରେ ଆଣିଲି ନା ନାହିଁ ଆଣିଲି। ତୁମେ କହିଲ ମୋର ବଢ଼ିଆ ପୁତ୍ର ଦରକାର, ଦଶ ପୁତ୍ର। ଏ ପ୍ରଦ୍ୟୁମ୍ନ ଭଳିଆ ଦଶ ପୁତ୍ର ଦେଲି କି ନାହିଁ? କହିଲେ ହଁ ପ୍ରଭୁ ସବୁ ଦେଲ। କହିଲେ ଦେଖ ତୁମେ ଯେତେବେଳେ ଯାହା ଚାହିଁଛ ତୁମ ମନ ମୁଁ ରଖିଛି, ସବୁଠାରୁ ବହୁତ ଭଲ ପାଏ। ଟିକିଏ ଅହଙ୍କାର ଆସିଗଲା। ସତ୍ୟମ କହିଲେ ଆଉ ପ୍ରଭୁ ତୁମେ ମୋତେ ପାଇ ବହୁତ ଖୁସି ନା? ତାଙ୍କର ତ ଆଜ୍ଞା ଆଠ ଜଣ ରାଣୀ, ସାତ ଜଣଙ୍କଠୁ ଆଙ୍କୁ ଟିକେ ବେଶୀ ଭଲ ପାଆନ୍ତି। ସେଇ କଥା ବା ସିଏ କହୁଛନ୍ତି ଯେ ଆଠ ଜଣଙ୍କ ଅଛନ୍ତି ତାଙ୍କ ଭିତରେ ମୋତେ ସବୁଠୁ ଭଲ ପାଅ। ଆ ମୁଁ କେଡ଼େ ଗ୍ରେଟ୍ ଦର୍ଶକ ବନ୍ଧୁ, ଯେତେବେଳେ ସ୍ୱାମୀ ଗୋଟେ ବଡ଼ ପୋଷ୍ଟରେ ଆମ ଏଇ ସମାଜରେ ଆମ ସଂସାର ଭିତରେ ସ୍ୱାମୀ ଯଦି ଗୋଟେ ବଡ଼ ପୋଷ୍ଟରେ, ମୋ ସ୍ୱାମୀ କଲେକ୍ଟର, ମୁଁ ପୁରା କଲେକ୍ଟରାଣୀ। ଖାଦ୍ୟ ଅଲଗା ପ୍ରକାର, ପୁରା ସବୁ ପ୍ରକାର ଖାଲି ଖାଦ୍ୟ, ଗେଟପ ବି ଅଲଗା ଆଜ୍ଞା, ଟିକେ ରହିବ ନିହାତି। ପୁଣି ଖାଲି କ'ଣ ସେତିକି, କଲେକ୍ଟର ସହିତ ରାଣୀ ଲଗେଇଦେଲେ, କଲେକ୍ଟର ରାଣୀ ସବୁ ପ୍ରକାରେ, ଖାଲି ଡାକ୍ତରଙ୍କ ସହିତ ଡାକ୍ତର ରାଣୀ, ମାଷ୍ଟରଙ୍କ ସହିତ ମାଷ୍ଟର ରାଣୀ, ମାନେ ସିଏ ରାଣୀ ବି ହେଇଯାଆନ୍ତି। ଖାଲି ଖାଲି ସ୍ୱାମୀଙ୍କ ପାଖକୁ ଆସିଗଲେ ତାଙ୍କର ଟିକେ ପାୱାର ବଢ଼ିଯାଏ। ଇଏ ସତ୍ୟଭାମାଙ୍କ ଟିକେ ପାୱାର ବଢ଼ିଗଲା, ଆଉ କ'ଣ, ପ୍ରଭୁ ମୋତେ ଭଲ ପାଆନ୍ତି, ମୁଁ ପ୍ରଭୁଙ୍କୁ ଭଲ ପାଏ, ପ୍ରଭୁ ମୋତେ ପାଇ କେଡ଼େ ଖୁସି, ମୁଁ କେଡ଼େ ଭାଗ୍ୟବତୀ। ଆରେ ପ୍ରଭୁ ପୁରା ସାରା ଜଗତ ଯାହାଙ୍କ କଥାକୁ ଜାଣିପାରନ୍ତିନି, ଯାହାଙ୍କୁ ଭାବିପାରନ୍ତିନି, ଏ ଏଭଳିଆ ମୁଁ ଯେତେବେଳେ ହେଇଛି ପ୍ରଭୁ ମୁଁ କେଡ଼େ ଭାଗ୍ୟବତୀ। ଆରେ ଏଇ ସମୟରେ ନାରଦ ସେଇପଟେ ଯାଉଥିଲେ, କହିଲେ ହେଇ ଇଏ ସତ୍ୟହାମା ୟା ମନ ଭିତରେ କ'ଣ ଟିକେ ଅହଙ୍କାର ଆଇଲା କି? ଆରେ ପ୍ରଭୁଙ୍କ ପାଖରେ ଥାଇ ପ୍ରଭୁଙ୍କ ସାମ୍ନାରେ ପୁଣି ବସିଛନ୍ତି, ପୁଣି କହୁଛନ୍ତି ଯେ ପ୍ରଭୁ ମୁଁ କେଡ଼େ ଭାଗ୍ୟବତୀ, ତୁମେ ମୋତେ ବହୁତ ଭଲ ପାଅ ସମସ୍ତଙ୍କ ଠାରୁ। ନାରଦ ଟିକେ ଚିନ୍ତା କରିକିରି ଯାଇକିରି ପାଖରେ ପହଞ୍ଚିଗଲେ, କହିଲେ ଆଜ୍ଞା କ'ଣ ଚାଲିଛି କଥାବାର୍ତ୍ତା? ଆଉ ମୁଁ ଆଜ୍ଞା ଆସିଲି ଟିକେ ଆପଣଙ୍କୁ ଦର୍ଶନ କରିବା ପାଇଁ ଆଉ। ନା ନାଇଁ ବନ୍, ନାରଦକୁ କହୁଛନ୍ତି କିଏ ସତ୍ୟମା, ତମ ପ୍ରଭୁ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି। କହିଲେ ହଁ ଆଉ? ନା ମୁଁ ବି ତାଙ୍କୁ ବହୁତ ଭଲ ପାଏ। କହିଲେ ଆଚ୍ଛା ଗୋଟିଏ ପରୀକ୍ଷା କଲେ କେମିତି ହୁଅନ୍ତା? ଭଗବାନ ଚିନ୍ତା କରିକିରି ନାରଦଙ୍କ ଭିତରେ ଭର୍ତ୍ତି କଲେ, କାହିଁକି ନା ମୁଁ ତ ନିଜେ କିଛି କହିପାରିବିନି, କାରଣ ସିଏ ତ କାହାର ଗର୍ବ ସହନ୍ତିନି, କାହିଁକି ଏ ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହାରି ଦେବଙ୍କ ଦେବ ଦିନ ବନ୍ଧୁ ସୁକୃତ ଜନ କୃପା ସିନ୍ଧୁ କଲେ ଇଏ ଯିଏ ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହାରି, ଆଜି ତାଙ୍କରି ପତ୍ନୀ ଇଏ ନାରଦ ମନେ ମନେ ଭାବୁଛନ୍ତି, ଭଗବାନ ହିଁ ନାରଦଙ୍କୁ ଏଇଠି ଜାଣିକି ଡାକିଛନ୍ତି, ମୁଁ ତ କିଛି କହିପାରିବିନି, ନାରଦ ଏଇନା ଆସ। କାରଣ ପ୍ରତ୍ୟେକଙ୍କ ମସ୍ତିଷ୍କ ଭିତରେ ଆମର ଯେଉଁ ବିଚାରର କେନ୍ଦ୍ରବିନ୍ଦୁ ଏଇଠି ମଧ୍ୟ ପ୍ରଭୁ ଅଛନ୍ତି, ହୃଦୟ ଭିତରେ ମଧ୍ୟ ପ୍ରଭୁ ଅଛନ୍ତି। ପ୍ରଭୁ ଏମିତି ଚିନ୍ତା କରି ନାରଦ ଯେତେବେଳେ ଆସି ପହଞ୍ଚିଗଲେ, ନାରଦ ଦେଖିଦେଲେ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ଟିକେ ମାରିଲେ, ମାଆଙ୍କୁ ବି ଟିକେ ମୁଣ୍ଡିଆ ମାରିଲେ, ମାରିସାରିଲା ପରେ କ'ଣ କହିଲେ, କହିଲେ ମୁଁ ଯାଉଥିଲି ଏଇପଟ ଦେଇ ତ ଆପଣ ଦୁଇ ଜଣଙ୍କର କଥା ଶୁଣିଲି ଆଉ ଟିକେ ଆସିଗଲି ଆଉ। ନା ହଁ ମୁଁ ବହୁତ ଭାଗ୍ୟବତୀ ସତ୍ୟହାମା, ତାଙ୍କର ଗୋଟିଏ କହିବା ଭିତରେ ମଧ୍ୟ କହିବା ଅଛି। ଇଏ ଯେତେବେଳେ ନାରଦ କହିଲେ କେମିତି ପରୀକ୍ଷା କରିବି, କେମିତି ପରୀକ୍ଷା କରିବି, ଟିକେ ପ୍ରଭୁଙ୍କୁ ଚାହିଁଦେଲେ, ତୁମେ ତ ଲୀଳାମୟ ପୁରୁଷ, ତୁମେ ତ ହର୍ତ୍ତାକର୍ତ୍ତା ଦୈବ ବିଧାତା, ସବୁ ତ ଜାଣ, ମୋ ଭିତରେ ବିଚାର ଦିଅ, ଆଙ୍କୁ କେମିତି ମୁଁ ପରୀକ୍ଷା କରିବି, କେମିତି ମୁଁ ପରୀକ୍ଷା କରିବି ପ୍ରଭୁ। ହଠାତ୍ ମୁଣ୍ଡ ଭିତରୁ ଗୋଟେ ଆସିଲା, କହିଲେ ବର ମାଗ, ବର ମାଗ, ତୁମକୁ ଖାଲି ଭଗବାନ ଭଲ ପାଉଛନ୍ତି, ଏବେ ମୁଁ ବି ବର ଦେଇଦେବି, ମାଗ କ'ଣ ବର। କହିଲେ ଆଚ୍ଛା ଇଏ ନାରଦ ବି ବର ଦେବେ, କ'ଣ ମାଗିବି? ସତ୍ୟମା ଚିନ୍ତା କଲେ ଯଦି ମୁଁ ତପସ୍ୟା କରିଥିଲି, ମାନେ ଖାଲି କାର୍ତ୍ତିକ ବ୍ରତ କରିଥିଲି,
ପ୍ରଭୁଙ୍କୁ ମୁଁ ପାଇଯାଇଛି, ଇଏ ନାରଦ ନାରଦ ମୁନି, ଇଏ ହେଲେ ସନ୍ଥ, ଇଏ ସନ୍ଥଙ୍କୁ ଯାହା ମାଗିଲେ ସିଏ ଦେବେ। ଠିକ୍ ଅଛି, ବର ଦେବ ମୋତେ କହିଲେ। ହଁ ନା, ବର ଏମିତି ଦିଅ ସବୁ ଜନମରେ କୃଷ୍ଣ ହିଁ ମୋରି ଏକା ପତି ହେବେ। ନାରଦ ଟିକେ ପ୍ରଭୁଙ୍କୁ ଅନେଇଲେ, କହିଲେ ପ୍ରଭୁ ଇଏ ତୁମକୁ ଯଦି ସିଏ ପତି ରୂପରେ ପାଇବ ସିଏ ତୁମକୁ ମାଗିବ ନା, ଆଉ ସିଏ ମୋତେ ଏଇ କଥାକୁ ମାଗିବ। କହିଲେ ହେ ଏଇ ବର ଛାଡ଼ିକି ଆଉ ଗୋଟା କ'ଣ ବର ମାଗୁନ, ଇଏ ତୁମ ପତି ପରା ତୁମ ପାଖରେ ବସିଛନ୍ତି, ଏ ତାଙ୍କୁ କହୁନ, ସିଏ ବା ସବୁ ଜାଣିଛନ୍ତି। କାହିଁକି ମାନେ ମେନ୍ ଲୋକ ଛାଡ଼ି ସାଇଡ୍ ଲୋକ ପଚାରୁଛନ୍ତି? ହଁ କାହିଁକି କହିଲେ, ବିଶ୍ୱ ସଂସାରେ କରୁ ଲୀଳା ଉଦ୍ଧବ, ତୋର ମହିମା ଅସଂଖଳା ଉଦ୍ଧବ, ଜୀବ ପରମ ଆତ୍ମା ତୁହି ଓ ଉଦ୍ଧବ, କେପାରେ ତୋର ଗୁଣ କହି ଓ ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। କହିଲେ ଜୀବ ପରମ ଆତ୍ମା ତୁହି, କିଏ ଜାଣିପାରେ ତୋର ଗୁଣ, କିଏ କହି କେହି ଜାଣିପାରିବେ ନାହିଁ। ପ୍ରଭୁ ଇଏ ସତ୍ୟ ଆମା କ'ଣ କହିଲାଣି ଯେ ସବୁ ଜନ୍ମରେ ତୁମେ ତାଙ୍କର ପତି ହେବ, ତୁମେ ଦେଉନ। ପ୍ରଭୁ ତାଙ୍କ ମୁଣ୍ଡକୁ ବି ଟିକେ ପରିବର୍ତ୍ତନ କରିଦେଲେ। ଏଇଠି ସାଙ୍ଗେ ସାଙ୍ଗେ ଏ ନାରଦ କହିଲେ, ଏଇ ବରଟା ପ୍ରଭୁ ଦେଇଥାନ୍ତେ ତୁମକୁ, ତାଙ୍କୁ ସିନା ନିଜେ କହିଥାନ୍ତ ତୁମେ ମୋର ପତି ହଉ ଯଦି ମାଗିଲ, ଗୋଟିଏ କଥା ହେଲେ ଏ କଥାଟା ପୂରଣ ହେଇପାରିବ। କହିଲେ ହେଇପାରିବ? କହିଲେ ହଁ। ନା କ'ଣ ଟିକେ କହିଲ? କହିଲ ନା ଯଦି ସବୁ ଜନ୍ମରେ କୃଷ୍ଣ ତୁମର ପତି ହେବେ, ଏଇ ଜନ୍ମରେ କୃଷ୍ଣକୁ ବିକିଦିଅ। କହିଲେ ହଁ ବିକିଦେବି, ବିକିଦେବି, ମୁଁ ଭଗବାନଙ୍କୁ ବିକ୍ରି କରିଦେବି, ଯଦି ଦେଲେ କିଛି ମିଳିବ ବିକ୍ରି କରିବି। ଲୋକ ଖୋଜିଲେ କିଏ ନେବ, କେହି ଲାଷ୍ଟକୁ ରହିଲେନି। କହିଲେ କ'ଣ ତାହେଲେ ହେବ? ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ, ସିଏ କ'ଣ ନ ଜାଣିଛନ୍ତି? ସିଏ ଟିକେ ନାରଦଙ୍କ ଆଡ଼କୁ ଟିକେ ଇସାରା ମାରିଲେ। ନାରଦ କହିଲେ ଗୋଟାଏ କଥା, ମୁଁ କିଣିବି। ପ୍ରଭୁ ଟିକେ ମାରିଲେ ଠାର, ପ୍ରଭୁଙ୍କର ଭିତରୁ ଟିକେ ଆସିଲା। ନାରଦ କହିଲେ ଠିକ୍ ଅଛି, ଆଉ ପ୍ରଭୁଙ୍କୁ ମୁଁ କିଣି ନେଇଯିବି ଆଉ, କିନ୍ତୁ ଗୋଟାଏ ସର୍ତ୍ତରେ। କହିଲେ କି ସର୍ତ୍ତ? ପୁଣି ପ୍ରଭୁଙ୍କୁ କିଣିବା ପାଇଁ କି ସର୍ତ୍ତ? ନା ପ୍ରଭୁଙ୍କ ଓଜନର ସୁନା ଯଦି ତମେ ମୋତେ ଦେବ ତାହେଲେ ମୁଁ ପ୍ରଭୁଙ୍କୁ ନେଇପାରେ। ସତ୍ୟ ଆମା କହିଲେ ଯଦି ମୋର ପ୍ରତି ଜନ୍ମରେ ଇଏ ମୋର ସ୍ୱାମୀ ହେବେ, ସୁନା ରହିଲେ ହବ କ'ଣ? ସବୁ ସୁନା ଦେଇଦେବି, ସବୁ ସୁନା। ଗୋଟେ ବଡ଼ ନିକିତି ଆଜ୍ଞା ହେଲେ ଦ୍ୱାରିକାରେ, କ'ଣ ନିକିତି ଅଭାବ, ଗୋଟେ ବଡ଼ ନିକିତି କରାହେଲା, ଭଗବାନ ଦେଖୁଛନ୍ତି। ଆଚ୍ଛା ମୋତେ ବି ଏମାନେ ବିକିବା ପାଇଁ ପହଞ୍ଚିଲେଣି। ଦର୍ଶକ ବନ୍ଧୁ, ଆଜି ବି ସମାଜ ଏମିତି ହେଇଛି, ଖାଲି ଆମର ସତ୍ୟ ହାମା କ'ଣ କହିଲେ ବିକ୍ରି କରିବା ପାଇଁ, ଆଜି ଆମେ ବିକ୍ରି କରିଦେଉଛୁ। ମାନେ ଗୋଟେ ଛୋଟିଆ ଚୁଟୁକୁଲା ଭଳିଆ କଥା, ଯେ ଜଣେ ଗୋଟିଏ ଠାକୁରଙ୍କୁ ସି ଗୋଟିଏ ତାଙ୍କ ବାହନ ଉପରେ ରଖିଛନ୍ତି। ଠାକୁରଙ୍କ ଯେତିକି ବଡ଼ ବାହନଟା ଟିକେ ଲମ୍ବା ବଡ଼, ଚିନ୍ତା କଲେ ସୁନାରେ ତିଆରି କରିବି, ସୁନାରେ ତିଆରି କରିକିରି, କିନ୍ତୁ ବଡ଼ ହେଉଛି ତାଙ୍କ ବାହନ, ଛୋଟିଆ ହେଉଛି ଭଗବାନ, ଛୋଟିଆ ଭଗବାନ। ତାଙ୍କୁ ଯେତେବେଳେ ବିକ୍ରି କରିବାକୁ ନେଇଛନ୍ତି, ବାହନର ମୂଲ୍ୟ ଟିକେ ଅଧିକା ହେଇଗଲା, ଠାକୁରଙ୍କର ମୂଲ୍ୟ ଟିକେ କମିଗଲା। ଯିଏ ଯାଇଥିଲେ ବିକ୍ରି କରିବା ପାଇଁ ସିଏ କହୁଛନ୍ତି, ଜୁହାରିକି କହୁଛନ୍ତି, ଆରେ ହେଇ ଠାକୁରଙ୍କ ମୂଲ୍ୟ ଅଧିକ ନା ବାହନଙ୍କ ମୂଲ୍ୟ ଅଧିକ? କହିଲେ ଆଜ୍ଞା ଠାକୁରଙ୍କ ମୂଲ୍ୟ ସିନା ଅଧିକ, ହେଲେ ବାହନ ବା ଏତେ ବଡ଼ ହେଇଛି, ଆଉ ବାହନ ଯଦି କିଲେ ସୁନାରେ ହେଇଛି, ଆଉ ଠାକୁର ପୁରା 250 ଚୁନା ସୁନାରେ ହେଇଛନ୍ତି, ମୂଲ୍ୟଟା ମୁଁ ସୁନା ହିସାବରେ ତଉଲୁଛି, ଏଠି ଠାକୁର ହିସାବରେ ତଉଲୁନି। ଆଜି ସେଇ କଥା ନାରଦ ଏଇଠି କହୁଛନ୍ତି, ସୁନା ହିସାବରେ ମୁଁ ଠାକୁରଙ୍କୁ ନେବି, ଆଣ କେତେ ସୁନା ଅଛି। ସତ୍ୟ ହାମା ଗଲେ, ଯାଇ ସମସ୍ତଙ୍କୁ କହିଲେ, ଦିଅ ସୁନା ସବୁ, ଯେତେ ସୁନା ଥିଲା ଆଣି ପକେଇଲେ, ଟିକେ ବି ହଲିଲେନି ଠାକୁର। କାହିଁକି ନା ଭଗବାନ ସିଏ ତାଙ୍କର ଏ କାହାକୁ କେଉଁ ଭାବେ ଦୟା ଉଦ୍ଧବ, କେ ଜାଣିପାରେ ତାଙ୍କ ମାୟା ଉଦ୍ଧବ।
ଚିହ୍ନି ମୁଡ ଯିବା ଉଦ୍ଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ମାନେ ସେଇ ଆନନ୍ଦ କନ୍ଦ ସଚିଦା ଆନନ୍ଦ ଯିଏ ଅଶରଣ ଶରଣ ସିଏ ଅପେକ୍ଷା କରିଛନ୍ତି ସବୁ ସୁନା ପଡ଼ିଲା ଟିକେ ହଲୁ ବି ନାହାନ୍ତି ଇଏ ତାଙ୍କ ସୁନା ଆଣିକିରି ପୁଣି ଯେତେ ଆଠଟା ଯାକ ଆଣିକି ଯାଇ କାନ୍ଦିଲେ କହିଲେ ଭଗବାନଙ୍କୁ ଯଦି ଆମେ ଦେଇଦେବା ବିକ୍ରି କରିବା କିନ୍ତୁ ଟିକେ ସବୁ ସୁନା ମୋର ସରିଲା ତୁମ ସୁନା ଗୁଡ଼ା ଦେଇଦିଅ ଏମାନେ ବି ସବୁ ସୁନା ଦେଇଦେଲେ ସମସ୍ତଙ୍କ ସୁନା ଆସି ପଡ଼ିଗଲା ହେଲେ ବି ଭଗବାନ ଟିକେ ହଲିଲେନି କହିଲେ ହଉନି ନାରଦ କହିଲେ ଗୋଟେ କାମ କର ସୁନା ଦିକ ନେବି ତ ନେବି ଗୋଟେ କାମ କର ସୁନା ଯାକ ସବୁ କାଢ଼ିଦିଅ ତୁମେ ସବୁ ବସିଲ ଆଠ ଯାକେ ବସିଯାଅ ମୁଁ ତୁମକୁ ନେବିନି କିନ୍ତୁ ଆଠ ଯାକ ବସ ଖାଲି କୃଷ୍ଣ ଓଜନ ହୁଅନ୍ତୁ ଏ ଆଠ ବସିଲେ ହେଲେ ବି ନିକିତି ଉଠୁନି ନିକିତି ଦ୍ୱାରକାରେ ଆଜ୍ଞା କ'ଣ ଅଭାବ ସବୁ ତ ଅଭାବ ଭଗବାନ ଯାହା ଚାହିଁବେ ନିକିତି ବି ବଡ଼ ହେଇଗଲା ଆଠ ଜଣ ବସିଲେ ଏମିତି ନିକିତି ବି ଅଛି ଦୁନିଆରେ ହଁ ଆପଣମାନେ ବି ଭାବୁଥିବେ ଆଠ ଜଣ ବସିଲେ ବସିଲେ ଆଜ୍ଞା ହେଲେ ବି ହେଲାନି ଉଠିଲାନି ଏବେ ଚିନ୍ତା କଲେ କହିଲେ କ'ଣ କରିବାକୁ ପଡ଼ିବ ରୁକ୍ମଣୀ କହିଲେ ଟିକେ ରହିଯାଉ ମୁଁ ଜାଣିଛି କ'ଣ ନା ମୁଁ ଯେତେବେଳେ ଲକ୍ଷ୍ମୀ ଥିଲି ମୁଁ ଜାଣିଛି ଭଗବାନଙ୍କୁ ସବୁଠାରୁ ପ୍ରିୟ କ'ଣ କ'ଣ ପ୍ରିୟ ସେ ଦୌଡ଼ି ଦୌଡ଼ିକା ଗଲେ ଯାଇକି ଗୋଟିଏ ତୁଳସୀ ପତ୍ର ଆଣିଲେ ଗୋଟିଏ ତୁଳସୀ ପତ୍ର ଆଣିକରି ଏପଟ ପଲାରେ ପକାଇଦେଲେ ଭଗବାନ ସାଙ୍ଗେ ସାଙ୍ଗେ ଉଠିଲେ ବୋଲେ ଭଗବାନ ବାସୁଦେବ କି ପୁରା ନିକିତି ଉଠିଗଲା ଏବେ ହେଇଗଲା ଓଜନ ସରିଲା ମୁଁ ଏବେ ନେଲି ଭଗବାନ ଚାଲ ପଳେଇବା ଭଗବାନ କହିଲେ ଦେଖୁଛ ନାରଦ ଇଏ ରାଣୀମାନେ ମୋତେ ବି ବିକ୍ରି କରିଦେଲେଣି କିନ୍ତୁ ବିକ୍ରି କରିଦେଲା ପରେ ଏଠି ନାରଦ ପଦେ କହିଲେ ଦେଖିଲ ଏ ତୁଳସୀର ଗୋଟାଏ ପତର ସହିତ ଏ ତୁମେ ଆଠରାଣୀ ବି ସମାନ ନୁହଁ ତୁମେ ଆଠରାଣୀ ବସିଲା ହେଲାନି ଏ ତୁଳସୀ ପତ୍ରରେ କେତେ ଦେଖ କମାଲ ଥିଲା ଭଗବାନ ଓଜନ ହେଇଗଲେ ଓଜନ ତ କେଉଁଥିରୁଟା କଲେ ମୁଁ ନେବି ତେଣୁ ମୁଁ ନେଇକିରି ଗଲି ଆଉ ନେଇକିରି ଯାଉଛନ୍ତି ଚାରିଆଡ଼େ ଯେଉଁଠି ଆଜ୍ଞା ଭଗବାନ ନଥିବେ ସେଇ ଜାଗା ଆଜ୍ଞା ନର୍କ ସମାନ ଯେତେବେଳେ ଭଗବାନ ପଳେଇଲେ ସବୁ ଆଜ୍ଞା ଖାଲି ଖାଲି ଅନ୍ଧକାର ଅନ୍ଧକାର ଲାଗିଲା ଆଜ୍ଞା ପୁରା ଆନନ୍ଦ କନ୍ଦ କୁଆଡ଼େ ପଳେଇଲେ ସଚିଦାନନ୍ଦ କୁଆଡ଼େ ପଳେଇଲେ ସେଠି ପୁରା ଶ୍ରୀହୀନ ହେଇଗଲା କ'ଣ ସାଙ୍ଗେ ସାଙ୍ଗେ ସତ୍ୟ ଆମା କାନ୍ଦିବାକୁ ଲାଗିଲେ କହିଲେ ଏ କୁଆଡ଼େ ଗଲେ ଇରେ ମୋର ଆଉ ମନ ଲାଗୁନି ଇଏ ସବୁ ସାତେ ଯାଇକି ଆସି ରାଣୀ ପହଞ୍ଚିଲେ କହିଲେ କ'ଣ ହେଲା ନା ଭଗବାନ ପଳେଇଲେ ଚାରିଆଡ଼େ ଅନ୍ଧକାର ହେଇଗଲା କିଛି ଭଲ ଲାଗୁନି ସବୁ ପ୍ରକାଶର ଯିଏ ଗନ୍ତା ଘର ସିଏ ପଳେଇଗଲେ କେମିତି ହବ କହିଲେ ତୁ ତ ହିଁ ଭଗବାନଙ୍କୁ ବିକ୍ରି କରିଦେଲୁ କହିଲେ ମୋର ଭୁଲ ହେଇଗଲା ମୋର କେଉଁଠି ନା କେଉଁଠି ଟିକେ ଅହଙ୍କାର ଥିଲା ଏବେ ପୁଣି ଯାଇକିରି କାନ୍ଦିଲେ ନାରଦ ତୁମେ ଫେରେଇ ଦିଅ ମୋତେ ଭଗବାନଙ୍କୁ ଦେଇଦିଅ ମୁଁ ନେଇକିରି ପଳେଇବୁ ନା ଭଗବାନଙ୍କୁ ଦେବା ପୂର୍ବରୁ ଟିକେ ଭାବିକି ଦେଖ ତୁମ ଭିତରେ ଯେଉଁ ଅହଙ୍କାର ଅଛି ତୁମେ ଯେଉଁ ଭାବିଥିଲ ଯେ ମୁଁ ଶ୍ରେଷ୍ଠ ଏ ତୁଳସୀ ପତ୍ରକୁ ତୁମେ ସମାନ କଲ ନା ଆଉ ତୁମେ ତ ସାତ ଯେତେ ଥର ଜନ୍ମ ହବ ସେତେ ଜନ୍ମରେ ଭଗବାନ ତୁମର ପତି ହେବେ ବୋଲି ମାଗିଲ କହିଲେ ନା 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 ଭଗବାନ ହିଁ ରହିବେ ମୋ ପାଖରେ ସିଏ ଥିବେ ଆମେ ଚାଲୁଥିବୁ ଆଉ ଆଜି ଯେଉଁ ଅହଙ୍କାର ଗର୍ବ ମୋ ଭିତରେ ଆସିଥିଲା ମୁଁ ଭଗବାନଙ୍କର ରାଣୀ ଭିତରୁ ଶ୍ରେଷ୍ଠ ମୋତେ ଭଗବାନ ଭଲ ପାଆନ୍ତି ମୁଁ କେଡ଼େ ଭାଗ୍ୟବତୀ ଏ ଅହଙ୍କାର ମୋର ଚୁର୍ମା ରହିଗଲା ଆଉ ମୋ ଭିତରେ ଅହଙ୍କାର ନାହିଁ ଭଗବାନଙ୍କୁ ମୋତେ ଛାଡ଼ିଦିଅ ଆମକୁ ଫେରେଇ ଦିଅ ଆଠ ଜଣ ଯାକ ନାରଦଙ୍କ ପାଖରେ ଗୁହାରି କଲେ ହେ ନାରଦ ଆମେ ତୁମ ପାଖରେ ଋଣୀ ଆଜି ଆମର ଅହଙ୍କାର ତୁମେ ଚୂର୍ଣ୍ଣ କରିଦେଲ ଏବେ ଭଗବାନ ନିଜେ ପୁଣି ଆସିଲେ ଫେରି ଇଏ ତୋର କୌତୁ କରିଦିଅ ବିଶ୍ୱ ସମ୍ପଦ ବିଶ୍ୱପତି ସଂସାର ଭ୍ରମେ ଜାତ ହୋଇଓ ତପନ ରଥ ପ୍ରାୟ ମହିଓ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହଉଛି ଭଗବାନଙ୍କର କୌତୁକ ରୀତି। ଯିଏ ସାରା ବିଶ୍ୱ ସମ୍ପତ୍ତି ଯାହାର ସେଇଥିପାଇଁ ପରା ସେ ବିଶ୍ୱପତି, ସବୁ ସମ୍ପତ୍ତି ତାଙ୍କରି ସେଇଥିପାଇଁ ସେ ବିଶ୍ୱପତି। ତେଣୁ ଗର୍ବ ଭାଙ୍ଗିଗଲା, ଇଏ ଫେରେଇକି ନେଇ ଆସିଲେ। ତୁମେ ଦୁଇ ଜଣ ଏବେ କୁହ, ଗର୍ବ ବା ଯେଉଁ ଅହଙ୍କାର ଥାଏ, ଆଜ୍ଞା, ଭଗବାନ ବି ଅହଙ୍କାରକୁ କେମିତି ଭାଙ୍ଗିଦେଲେ ଦେଖିଲ ନା? ଆଜ୍ଞା ଆଜ୍ଞା। ଭଗବାନ ଅହଙ୍କାର ଭାଙ୍ଗିବା ପାଇଁ ଗୋଟେ ମାଧ୍ୟମ ଖୋଜୁଥାନ୍ତି, ଯେଉଁ ମାଧ୍ୟମରେ ନାରଦ ଆସିକିରି ସତ୍ୟଭାମାଙ୍କର ଅହଙ୍କାରକୁ ଚୂର୍ଣ୍ଣ କରିଥାନ୍ତି। ଯେମିତି ଗଢ଼ିଥାନ୍ତି ସେମିତି ଭାଙ୍ଗିଥାନ୍ତି। ବାସ୍, ଗଢ଼ିଲା ବାଲା ସେଇ, ଭାଙ୍ଗିଲା ବାଲା ସେଇ। ଯେତେବେଳେ ଚିନ୍ତନ ଆସିବ, ଯିଏ ଗଢ଼ିଛି ସିଏ ଭାଙ୍ଗିଛି, ସେଇ ପ୍ରଭୁ ସିଏ ସମସ୍ତଙ୍କର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଦର୍ଶକ ବନ୍ଧୁ, କେବେ ଜୀବନରେ ଅହଙ୍କାର କରିବାନି, କାରଣ ସବୁ ହେଉଛି ସେଇ ବିଶ୍ୱପତିଙ୍କର। ଆମର କଥା ଅଛି, କରି କରାଉଥାଇ ମୁଁ ଅନ୍ୟ ଗତି ନାହିଁ। ସେଇ କରିଲା ବାଲା ବି ସେଇ, ଭାଙ୍ଗିଲା ବାଲା ବି ସେଇ। ତେଣୁ ତାଙ୍କରି ବୋଲି ଭାବିକି ସବୁ ଗର୍ବକୁ, ସବୁ ଅହଙ୍କାରକୁ ତ୍ୟାଗ କରିଦିଅନ୍ତୁ, ଭଗବାନଙ୍କ କୃପା ପାଆନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।